टाइगर लाला कथा मानिले सुना पिला कथा न मानिले झमेला पुलिस आगे आम सब सत कथा गुड़ा कहीदे नहीं जा कहू जाऊना टाइगर लाला कथा मानिले सुना पिला और कथा न मानिले घोर झमेला वो भाई पीड़ा डालनी टाइगर अभी भी जिंदा है तामने तुम्हें तो फूल हेले मो घर तुम नदी हेले मो सागर तुम गौरी हेले मु तुम के तार तुम्हें मो विश्वास तुम्हें मो विश्वास तुम्हें मो आरंभ तुम्हें मो शेष तुम्हें मो अवशेष तुम्हें मो अभूत इच्छा नहीं तुम्हें गोटे चरित्र हीरो जहाँ को नर्कठर विवेश घृणा करे तुम्हें गोटे खुनी गोटे खुले अबे जीव हत्या महापाप जदि जीव हत्या महापाप ताले महिषी को सिंह और बाघ को नख और साप को विष कहीं बुझाओ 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 मते कहीं हरिण जन्म होगा हरिण संख्या ठारू छेली संख्या आहरी बेसी छेली ठारू मनीष संख्या आहरी बेसी मोटा मनीष बाल्टी आई अमृत चुपचाप आम कथा राजी हो जा मंदार माल पिंधई देवी सिंदूर लगे देवी आंट सहित हुड़ाहुड़ी पकई देवी
ମଣିଷ ଓଭଳି ଅମଣିଷ ପଶୁ ନୁହେଁ। ଭାଇ ହରିଣ ମାରିଲେ ଜେଲ୍, ଛେଳି ମାରିଲେ ବଳି। ଛେଳି ମାନଙ୍କ ଠାରୁ ମଣିଷ ସଂଖ୍ୟା ବହୁତ ବେଶୀ, ହେଲେ ମଣିଷ ପଶୁ ନୁହଁ। ଭାଇ ଆବେ କଥାରେ ଅଛି ସାପକୁ ମାରିବା ଅପେକ୍ଷା ତା ବିଷ ଦାନ୍ତ ଝାଡ଼ିଦେବା ବହୁତ ଭଲ। କଣ ଶୁଭମ କହୁଛୁ? ଦେବା ତ ନାଉନ। ଆରେ ଯେତେ ମନ ଇଚ୍ଛା ମାରୁଛ ମାର, ମନ ଶାନ୍ତି କରି ମାର। ହେଲେ ମୁଁ କହିଲି ପ୍ରିୟା ମୋର, ଆରେ ପ୍ରିୟା ମୋର, ଆରେ ପ୍ରିୟା ହଉଛି ମୋ ପ୍ରେମୀ। ଆରେ ଆଜି ନୁହେଁ କି କାଲିର ନୁହେଁ, ଆମ ସମ୍ପର୍କ ଜନ୍ମ ଜନ୍ମର। ଏବେ ହେ ପ୍ରିୟାର କୋଉ ଅଙ୍ଗରେ ହାତ ମାରିଲେ ଆପେ ଆପେ ତା ଆଖି ଦିଟା ବନ୍ଦ ହୋଇଯାଏ, ସେ କଥା ମୋତେ ଜଣା। ତୁ ଶଳା ଚନ୍ଦ୍ରସେନା। ତମେ ଏଇଟାକୁ ଜମା ବି ଛାଡ଼ନି, ଏଟାକୁ ପୋଲିସରେ ଦେଇଦିଅ। ଏଇଟା ଗୋଟାଏ ଅଭଦ୍ର। ହ୍ୟାଲୋ, ମୁଁ ଗୋଟେ ଅଭଦ୍ର। ଆରେ ଆରେ ପ୍ରିୟାର ଦେହରେ କୋଉଠି କେତେଟା କଳା ଯାଇଅଛି ସେ କଥା ମୋତେ ଜଣା। ଚନ୍ଦ୍ରସେନା। ମୁଣ୍ଡଟା ଗରମ ହେଇଗଲାଣି, ଏଇଟା ଗୋଟେ ଥଣ୍ଡା ପାଣି ଦରକାର। ଚାଲ ତୋ ଥଣ୍ଡା ପାଣି ଦଉଛି, ଚାଲ ଭାଇ। ଆରେ ମୁଁ ଟାଇଗର ଲାଲା, କଥା ମାନିଲେ ସୁନା ପିଲା, ଆଉ କଥା ନ ମାନିଲେ ଘୋର ଝାମେଲା। ସତ୍ୟ, ତମେ ଏଇଟାକୁ ଜମା ବି ଛାଡ଼ନି, ତାକୁ ପୋଲିସରେ ଦେଇଦିଅ। ଏ ବଦମାସଟାକୁ ଜେଲ୍ ହେଇଯିବା ଦରକାର। ଏ ଦେଖିଲନି କେମିତି ଡାହା ମିଛ ଗୁଡ଼ା କହିଗଲା। ସତ୍ୟ, ତମେ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ? ଯାହା ହଉ ଭଗବାନ ତମକୁ ଠିକ ସମୟରେ ଆଣି ମୋ ପାଖରେ ପହଞ୍ଚେଇ ଦେଇଛନ୍ତି। ଆଉ ମୁଁ ବି ଜାଣିଥିଲି ମୋ ସତ୍ୟ ମୋ ପାଖରେ ଠିକ ସମୟରେ ଆସି ପହଞ୍ଚିଯିବେ। ଠିକ ସେଦିନ ଯେମିତି ଦ୍ରୌପଦୀଙ୍କ ପାଖରେ ଶ୍ରୀକୃଷ୍ଣ ଠିକ ସମୟରେ ପହଞ୍ଚି ଯାଇଥିଲେ। ପ୍ରୀତି, ପ୍ରୀତି ତମକୁ ମୋର ପ୍ରୀତି, ତମକୁ ମୋର। ତମେ ବିଷୟରେ କାହାକୁ କିଛି କହିବନି ପ୍ରୀତି, ନହେଲେ ତ